ଆଏ ସାଙ୍ଗମାନେ, ଦ୍ୱିତୀୟ ଦିନରେ ମୁଁ ତ ବେଶୀ ବ୍ଲଗ୍ କରିନି। ଆମେ ପାଖାପାଖି ନେପାଳ ବର୍ଡ଼ର ପାଖାପାଖି, ମାନେ ଇଣ୍ଡିଆ ବୋଲା ବର୍ଡ଼ର ଲାଷ୍ଟ, ମାନେ ନେପାଳ ଷ୍ଟାର୍ଟ ବର୍ଡ଼ର ପହଞ୍ଚିବା ଆଉ ମାତ୍ର ରହିଲା 4 କିଲୋମିଟର। ଦେଖି ଆମ ପିଲାମାନଙ୍କୁ ପଚାରେ କେମିତି ତାଙ୍କର ଏକ୍ସାଇଟମେଣ୍ଟ, ମାନେ ମାନେ ଆରେ କେନା କ୍ୟା ଚାହତେ ହୋ, କେତେ ମନ ଅଛି, କ'ଣ ମନ ଅଛି, କେ ମନ ଭିତରକୁ ପଶି ଆଜି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଫାର୍ଷ୍ଟ ଷ୍ଟାର୍ଟ କରୁଛି କାଳିଆ ଭାଇ, କମିତି ଲାଗୁଛି 4 କିଲୋମିଟର ଆଉ ଅଛି, ମାନେ 3 କିଲୋମିଟର ଆଗେ ଆମେ ବହୁତ ଏକ୍ସାଇଟେଡ୍ ହେ। ପିଛେ ବୈଠେ ଥେ ମତଲବ ଆଗେ ଆଗେ ହଁ ଦେଖେଙ୍ଗେ ଆଗେ କ୍ୟା ହୋ ରହା ହେ। ପହଲି ବାର ଇଣ୍ଡିଆ ସେ ବାହାର ଯା ରହେ ହମ, ତ ବହୁତ ଏକ୍ସାଇଟେଡ୍ ହେ। ଦେଖତେ ହେଁ ଫିର ହଲା ହମ ଲୋକ କା ୟା ୟହାଁ କା ମତଲବ ଇଣ୍ଡିଆ କା କରେନ୍ସି ଉଧର ନହିଁ ଚଲେଗା। ହଁ ଇସଲିଏ ଉଧର ଯା ସାଙ୍ଗ ମାନେ ଏଟା ମୁଁ ଦେଖେଇବି। ଚେଞ୍ଜ କଲେ 100 ଟଙ୍କାରେ କେତେ ଟଙ୍କା ମିଳୁଛି ମୁଁ ଏଇଟା ଆପଣଙ୍କୁ କହିବି, ଜଣାଇବି। ଆପଣମାନେ ଆଇଲେ ବି ତୁମର ପ୍ରୋବ୍ଲେମ୍ କିଛି ହେବନି, ମୁଁ ଏଇ ବ୍ଲଗ୍ରେ ତୁମକୁ ଆପଣଙ୍କୁ ଜଣାଇବି। ତ ଆମେ କ'ଣ ନେକ୍ସଟ ପଳେଇବା ରାହୁଲ ବିଜୟ, ମୁଁ ମଧ୍ୟ ସେତିକି ଏକ୍ସାଇଟେଡ଼୍ ଅଛି, ଯେହେତୁ ଆମେ ମୁଁ ମୋର ଫାର୍ଷ୍ଟ ଟାଇମ୍ ଯାଉଛି ଗୋଟେ ବାହାରକୁ, ଦେଖିବା କ'ଣ ହେଉଛି ଯାଉ, ଦେଖିବା ତାକୁ ପରିବେଶ ଆମ ଫିଲ୍ ମାନେ ବହୁତ, ମାନେ ଫିଲ୍ଟା ବହୁତ ଭଲ ଲାଗୁଛି, ମାନେ ଯାହା ଯେହେତୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବାହାରକୁ। ତ ବାବା ମାହାଲ ମାଣ୍ଡା, ଯେଉଁ ଆମେ ମୁଁ ପ୍ରଥମଥର ପାଇଁ ଭାରତ ବାହାରକୁ ଯାଉଛି, ଯେହେତୁ ଆମେ ସବୁ ଏକ୍ସାଇଟେଡ଼୍, ଫିଲିଂ ଏକ୍ସାଇଟେଡ଼୍, ଯେହେତୁ ବାପ ମଝିରେ କିଛି ବାଟ ଶୋଇ ପଡ଼ିଥିଲେ କିଛି ଜାଣିପାରିଲିନି, ବର୍ଡ଼ର ପାଖକୁ ଆସିଲା ହେବ ଯେ ମୁଁ ଜାଣିବାକୁ ପାଇଲି, ମୁଁ ବର୍ଡ଼ର ପାଖେ ଆସିଲି, ସୋ ଏକ୍ସାଇଟେଡ଼୍ ଅଛି। ଦେଖ ଆକୁ ଭାଇ ତ ଆମର କହିଲେ କରେନ୍ସି ଚେଞ୍ଜ ହେବ, କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଆମର ଇଣ୍ଡିଆନ୍ର ସିମ୍ ଚାଲିବ ନାହିଁ ନେପାଳରେ, ଚାଲିବନି, ସେଥିପାଇଁ ଇଣ୍ଟରନ୍ୟାସନାଲ ISD ରୋମିଂ ଟ୍ୟାଗ୍ ପକାଇବାକୁ ପଡ଼ିବ, ତ ତା ବିଷୟରେ କିଛି କନଫର୍ମ ନାହିଁ, ବର୍ଡ଼ରକୁ ଗଲେ ଜଣାପଡ଼ିବ, ପଚାରିଲା ପରେ ଜଣାପଡ଼ିବ କ'ଣ ତା ସିଷ୍ଟମ କୁହନ୍ତୁ। ଆମେ ତ ଯାତ୍ରା ଆରମ୍ଭ କରିକି ବର୍ତ୍ତମାନ ଭାରତର ଶେଷ ସୀମାରେ ପହଞ୍ଚିଛୁ, ଆଉ କିଛି ସମୟ ପରେ ଆମେ ନେପାଳର ସୀମାକୁ ପଦାର୍ପଣ କରିବୁ, ଦେଖାଯାଉ ସେ ପ୍ରଥମେ ଆମେ ଯାଇକି ସେଠାରେ ସ୍ଥିତି ପରଖିବୁ, ତାପରେ ଆମେ ମନ୍ତବ୍ୟ ପ୍ରକାଶ କରିବୁ। ସାଙ୍ଗମାନେ, ବର୍ଡ଼ର ପାଖାପାଖି ମାର୍କେଟ ପୁରା ଜଙ୍କସନ୍, ପାର୍କିଂର ଟିକେ ସୁବିଧା ନାହିଁ, ପୁରା ରସ୍। ଆମେ ଧୀରେ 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 ବାହାରିଲୁ ନେପାଳ ବର୍ଡ଼ର ଆଡ଼େ। ସାଙ୍ଗମାନେ ଆଉ ଗୋଟେ ଦେଖିବାକୁ ମିଳିଲା, ଘୋଡ଼ାରେ ମାଲଗାଡ଼ି ଗାଡ଼ି ବନେଇ ସେଠାରେ ସବୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଦେଖିପାରୁଥିବେ ଘୋଡ଼ାରେ ଏମିତି ନେଉଛନ୍ତି ଲୋଡ଼ କରିକି, ଏଇଟା ଗୋଟେ ଦେଖିବାକୁ ମିଳିଲା। ମାନେ ବ୍ଲଗ୍ କରିବା ପାଇଁ ଇଚ୍ଛା ନାହିଁ, ତଥାପି କରୁଛି, ପୁରା ପ୍ରବଳ ଗରମ, ଆଉ ଆମର ରହିଲା ବର୍ଡ଼ର 1 କିଲୋମିଟର, ଏଇଟା ଆମେ ପଇସା ଚେଞ୍ଜ କରୁଛୁ, ଦେଖିପାରୁଥିବେ ଏଇଟା ସବୁ ଆମ ଇଣ୍ଡିଆନ୍ କରେନ୍ସି ଅଛି, ଏଇଟା ନେପାଳୀ କରେନ୍ସି, ନେପାଳୀ କରେନ୍ସି, ନେପାଳୀ ଏଇଟା 10 ରୁପିଆ, 10 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ଆଜ୍ଞା 50 ଟଙ୍କିଆ, ସବୁ ଚେଞ୍ଜ କରାହେଉଛି 1000 ଟଙ୍କିଆ ଇଏ। ତ ଆପଣମାନଙ୍କୁ ଦେଖାଇଦେବି ଆମେ ଯେଉଁ ଚେଞ୍ଜ କରୁଛୁ ପଇସା, ତ ପଇସାରେ 100 ଟଙ୍କା ଦେଲେ ଏଇଟା 160 ଟଙ୍କା ମିଳୁଛି ନେପାଳୀ କରେନ୍ସି, ନେପାଳ କରେନ୍ସି ଆମକୁ 160 ଟଙ୍କା ମିଳୁଛି, କିନ୍ତୁ 3 ଟଙ୍କା ବାହାର ଲାଗୁଛି, ମାନେ 100 ଟଙ୍କାରେ
ବୁଝେଇନେ କହିଦେଲୁ ଆମ ଦର୍ଶକ ଜାଣିଛୁ ଆମର ଦେଖନ୍ତୁ ଆମର ଇଣ୍ଡିଆନ୍ କରେନ୍ସିରେ ଆମେ ଯଦି ଚେଞ୍ଜ କରିବା 100 ଟଙ୍କାରେ ଆମକୁ ସେ ଦେବେ 1600 ଟଙ୍କା, ଯେଉଁ ସରି 1000 ଟଙ୍କାରେ ଦେବେ 1600 ଟଙ୍କା, କିନ୍ତୁ ତାଙ୍କର କମିଶନ ରହୁଛି 100 ଟଙ୍କା, ସେ 3 ଟଙ୍କାଟି, ତେଣୁକରି ଆମେ ଯେତିକି ଟଙ୍କା ମାନେ ଦେବା ତାର ସେ 3 ଟଙ୍କା ହିସାବରେ ନେବେ କମିଶନ, 1000 ଟଙ୍କାରେ ଦେଲେ ଆମେ 1600 ଦେବା ପ୍ଲସ୍ ତାଙ୍କୁ ଆମେ 3 ଟଙ୍କା ଦେବା, 100 ଟଙ୍କା ହିସାବରେ 100 ଟଙ୍କାରୁ 3 ଟଙ୍କା ହିସାବରେ, ସେଇ ହିସାବରେ ମୁଁ 30 ଟଙ୍କା ଦେବା, ହଁ ହଁ, ତ ସେଇ ହିସାବରେ ମୁଁ 2500 ଟଙ୍କା ଚେଞ୍ଜ କଲି, ସେ ମୋତେ ନେପାଳ କରେନ୍ସିରେ ସେ ମୋତେ 4000 ଟଙ୍କା ଦେଲେ, ବର୍ତ୍ତମାନ ମୁଁ ଆଉ ତାଙ୍କୁ କମିଶନ ହିସାବରେ 120 ଟଙ୍କା ଇଣ୍ଡିଆନ୍ କରେନ୍ସିରେ, ତ ହିସାବ ଆପଣ ଜାଣିପାରୁଥିବେ ଚାଲିଛି ଆମର, ତ ଆସିଲା ବେଳେ ସେ ଟୋଟାଲ ପଇସାଟା ଆମକୁ ରିଟର୍ଣ୍ଣ ମିଳିବ, କିନ୍ତୁ କରେନ୍ସିଟା ମିଳିବନି, ସେ ଯେଉଁ କମିଶନଟା ମିଳିଥିଲା ସେଇଟା ମିଳିବନି ରିଟର୍ଣ୍ଣ, କିନ୍ତୁ ଅଲଗା ପଇସା ଗୁଡ଼ାକ ସେ ରିଟର୍ଣ୍ଣ ହେଇଯିବ। ସାଙ୍ଗମାନେ ଆମେ ଚେଞ୍ଜ କରିକିନା ଆଇଲା ପୁଣି ଆମର ଅବସ୍ଥା କେମିତି ଦେଖ, ଅବସ୍ଥା କେମିତି ଝାଳ ନା ଆଉ କିଛି ନାହିଁ, ପୁରା ମାମୁ ତ ପୁରା କାନ୍ଦିଲେନି, ପ୍ରବଳ ରହସ ଆଉ କ'ଣ କହିବି, ଦାଦା କେତେ ହଜାର ଚେଞ୍ଜ କଲ? ମୁଁ ଜମା 300-500 ଟଙ୍କା, 300-500 ଟଙ୍କା ଅଧିକା କଲିନି, 300-500 ଟଙ୍କା ମଧ୍ୟ କେତେ ଟଙ୍କା ଚେଞ୍ଜ କଲୁ ବାବା? ଜମା 2000-2500 ଟଙ୍କା ଚେଞ୍ଜ କରିଛି, ଦେଖାଯାଉ କ'ଣ ହେଉଛି, ମୋର ତ କିଛି ବିଶେଷ ଆବଶ୍ୟକ ନାହିଁ, ଫିର୍ ବି ଏମର୍ଜେନ୍ସି ପାଇଁ ଗୋଟେ ରଖାହେଇଛି ଆଉ, ମୁଁ ତ 5000 ଟଙ୍କା ଚେଞ୍ଜ କରିଛି, 5000 ଟଙ୍କା ମୋତେ ଲାଗୁଛି ମୋତେ ପାଇବ, ଆଉ ଟିକେ ଅଧିକା କରିଦେବି। ସାଙ୍ଗମାନେ ଆପଣଙ୍କୁ ପୁରା ପରିଷ୍କାର ବୁଝେଇ ଦଉଛି, ସାଙ୍ଗମାନେ ତ ଆମର ଧର କ୍ୟାମେରା କହିଛି ଆମର ମେନୁଟା ତିଆରି କରିବା ବୁଝିଲ କି, ତ ସାଙ୍ଗମାନେ ପଇସା ଚେଞ୍ଜ କଲୁ ଦେଖିପାରୁଥିବେ, ଝାଳ ଏତେ ଗରମ ଏତେ ରସ ମାନେ ଟିକେ କମ୍ଫର୍ଟେବୁଲ ନାହିଁ, ଜାଗା ଗୋଟେ ଖାଲି ପଇସା ଯଦି ଚେଞ୍ଜ ହବ ମାନେ ଗୋଟେ ଏସି ଫେସି ଲାଗିଥିବ ଚେୟାରରେ ବହିକିନି କରିବ, କିନ୍ତୁ ଖାଲି ଛତା ଟିକେ ମାରିଦେଇଛି ଖାଲି ଚେଞ୍ଜ କରିଦେଉଛି, ପୁଣି ଖାଲି ଖତଡ଼ା ପଇସା ଦେଉଛି, ଯଦି ସବୁ ଚଳିବ ନେପାଳରେ, ତ ମୁଁ ବୁଝେଇ ଦେଉଛି ଟଙ୍କାଟରେ ମିଳିବ 60 ପଇସା, 100 ଟଙ୍କାରେ ମିଳିବ 160 ରୁପିଆ, ମାନେ 60 ଟଙ୍କା ରହୁଛି ତପାତେ ଆମ ଇଣ୍ଡିଆନ୍ କରେନ୍ସିରେ, କିନ୍ତୁ ତାଙ୍କର ସୁଧଡ଼ା ରହୁଛି 3%, ମାନେ 100 ଟଙ୍କାରେ 160 ଦେବେ, ତମେ ପୁଣି ଇଣ୍ଡିଆନ୍ କରେନ୍ସି ତମକୁ 3 ଟଙ୍କା ନେବେ, ଡାଇରେକ୍ଟଲି କହିବାକୁ ଗଲେ 100 ଟଙ୍କାରେ 3 ଟଙ୍କା ଲାଗୁଛି, 3 ଟଙ୍କା ଲାଗୁଛି, ତ ଆମେ ମୁଁ ଚେଞ୍ଜ କଲି 3000 ଟଙ୍କା, 100 ଟଙ୍କା ଦେଲେ ତମକୁ 3000 ଚେଞ୍ଜ କଲି, 4800 ମୋତେ ମିଳିଲା ତାଙ୍କ ପଇସା ଅନୁସାରେ, ମୁଁ ଆଉ ମୋତେ ଭାଟ ମାନେ 3% ଯେଉଁ ଲାଗିଲା 144 ଟଙ୍କା ମୋତେ ଲାଗିଲା ମୁଁ ଦେଲି, ଆଉ ସାଙ୍ଗମାନେ ଜାଣିଥାନ୍ତୁ ସବୁ ଚେଞ୍ଜ କରିବେ, ଆମେ ତ ଯାଉଛୁ ଏଇ 1 କିଲୋମିଟର ବର୍ଡର ଟିକେ ଯିବା ପାଇଁ ଆମକୁ ଆହୁରି ମୋତେ ଲାଗୁଛି 2 ଘଣ୍ଟା ମାନେ ଲାଗିବ, ଏତେ ରସ ଦେଖିପାରୁଥିବେ ମାନେ ଗାଡ଼ି ପଛକୁ ପଛ ହଉ ଦେଖା ହବ, ପୁଣି ବର୍ଡର ହେଲେ ଭିଡ଼ିଓ ଟିକେ ଦେଖା ହବ ଆଉ। ଆଉ ଦାଦା ଆମର କ'ଣ କହିବେ କରେନ୍ସି ବିଷୟରେ କ'ଣ କଲେ? ଶାନ୍ତନୁ ଯେଉଁ କହିଲା ଯେ ଆମେ ଝାଳ ନାଳ ହେଇଗଲୁଣି, ପୁରା ଅବ୍ୟସ୍ତ ହେଇଗଲୁଣି, ସବୁ ପୁରା ଅତ୍ୟବ୍ୟସ୍ତ, ସମ୍ପୂର୍ଣ୍ଣ ବ୍ୟସ୍ତ ହେବାର ନାହିଁ, ଇଏ ବର୍ତ୍ତମାନ ଆମେ ଗରମରେ ଗଲେ ହେଠେ ପୁରା ପଶୁପତି ବାପା ପୁରା ଆମ ପାଇଁ ୱେଲକମ୍ କରିଛନ୍ତି, ଆଇସ ଲଗେଇ, ନୋ ଟେନସନ୍, ଧନ୍ୟବାଦ, ପୁଣି ଦେଖା ହବ ଆଉ ଗୋଟେ ଏପିସୋଡ଼ରେ। ସାଙ୍ଗମାନେ ଫାଇନାଲି ଆମେ ନେପାଳ ସୀମାରେ ଅଛୁ, ମାନେ ଇଣ୍ଡିଆ ବର୍ଡ଼ର ନେପାଳର ଗେଟ୍ରେ ଆମେ ଅଛୁ, ଦେଖେଇବି ଆପଣମାନଙ୍କୁ ଚାହୁଁଛି, ଦେଖେଇବା ପାଇଁ ଚାହୁଁଛି, ଆସନ୍ତୁ ଦେଖିବା, ଇଏ ମୋ ପଛରେ ନେପାଳ ଗେଟ୍ ବର୍ଡ଼ର, ନେପାଳ ପତାକା ଅଛି ଦେଖିପାରୁଥିବେ, ଆସେ ସବୁ ଆମର ଫଟୋ ଉଠିବାରେ ବ୍ୟସ୍ତ, ମାର୍କେଟ୍ କରାଯାଇ ଇଆଡ଼େ ଗାଡ଼ି ଆସିବନି, ନ ଟେନସନ୍ରେ ଫଟୋ ଉଠିବେ, ଦେଖୁଥିବେ
ନେପାଳ ଆଉ ଇଣ୍ଡିଆର ହାତ ମିଳାମୁଳି। ତ ଇଏ ହେଉଛି ନେପାଳ ଗେଟ୍, ଏଇଟା ଫଟୋ ସୁଟ୍ରେ ବ୍ୟସ୍ତ। ତ ଦେଖିବାର ଥିବେ ଫଟୋ ଉଠାଇବି, କଥା ହେଇ ସାର ଦାଦା ତୁମର ନ ଉଠାଇଲେ ହବ କି ପତାକା। ତ ମୁଁ ରାଉଣ୍ଡ ଅପ୍ ନେଇ ଯାଉଛି, ଆପଣମାନେ ଦେଖନ୍ତୁ ଭଲ କି ଗେଟ୍। ତ ଇଏ ପ୍ରାୟ ପ୍ରାୟ ମଧ୍ୟ ଭିତରକୁ ଯାଇଛନ୍ତି ଭାରି ଆମ ଦାଦା ଉଠିବା ପାଇଁ ଫଟୋ। ତ ହାଏ ହାଏ ସାଙ୍ଗମାନେ, କିନ୍ତୁ ହାଏ ସାଙ୍ଗମାନେ। ତ ଦେଖିପାରୁଥିବେ ଡିଜାଇନ୍ର ହେଇଛି, ତ ସେ ହେଇଛି ଆଡ଼େ ସବୁ ଘୋଡ଼ାରେ ମାନେ ଏମିତି ଲୁଡ଼ ଲୁଡ଼ ଟମାଟୋ ଟମାଟୋ ଏଇଠି ଅଛି 100 ଟଙ୍କା ନେପାଳୀ କରେନ୍ସି ମାନେ ଆମ ହିସାବରେ ଇଣ୍ଡିଆରେ 60 ଟଙ୍କା ପଡ଼ିବ ଏଇଟା, କିନ୍ତୁ ଇଣ୍ଡିଆରେ ଏଇ 130 ଟଙ୍କା ଅଛି। ଏଇ ପୁଣି କେତେ ଟଙ୍କା ଅଛି ସେଇଟା ଆମେ ତ ଆଇ ଯାଇଛୁ ବାହାରିକୁ 5-6 ଦିନ ହେଲା ସପ୍ତାହେ। ଏଇ ପୁଣି ଭାଉ କେତେ ଅଛି, ରେଟ୍ କେତେ ଅଛି ଦେଖିବ। ତ ଦେଖିବ ପୁରା କନେକ୍ସନ୍ କରିଛନ୍ତି, ହାତ ମିଳା ହେଇଛି। ଇଏ ହେଉଛି ନେପାଳ ହାତ, ଇଏ ହେଉଛି ଇଣ୍ଡିଆ ହାତ, ପୁରା ମିଳନ ଲାଗି ଯାଇଛି। କରିବି ଆସ ନେପାଳ ଇଣ୍ଡିଆ ବର୍ଡର୍ କାଲି ଚାଲି ଆଉ ଗାଡ଼ିରେ ଆଇବାକୁ ହେଲେ ହେବନି, ତାହେଲେ ଆମେ ଗାଡ଼ି ଏପଟେ ପାର୍କିଂ କରିଛୁ, ଏପଟେ କି ଆମେ ଆଣିଛୁ ଦେଖି ଖାଲି ରାଉଣ୍ଡ ହେବ ଆପଣମାନଙ୍କୁ ଦେଖିବା ପାଇଁ ସାଙ୍ଗମାନେ। ତ ଦେଖନ୍ତୁ ଆକ୍ଚୁଆଲି ଆମ ଗେଟ୍ରେ ଟିକେ ଦୂରରେ ପାର୍କିଂ ହେଇଥିଲା ତ ଗାଡ଼ିଟା, ସେଥିପାଇଁ ମୁଁ ଚାଲି ଚାଲି ଆସିଲି, ଆଉ ପୁଣି ଗେଟ୍ ପାଖକୁ ଆଉ ଆଣି ହେବନି ନା, ସେଥିପାଇଁ ପାଖକୁ ଆଣିକିନି ଭିଡ଼ିଓ ସୁଟ୍ କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ୱେଲକମ୍ କରୁଛି ଆମକୁ, ଆମେ ନେପାଳ ଗେଟ୍ ଭିତରେ ଏଣ୍ଟ୍ରି କରିଦେଇଛୁ। ତ ନେପାଳ ଗେଟ୍ ଦେଖିପାରୁଥିବେ, ଆମେ ଲାଇନ୍ ରଖିକି ଗେଟ୍ ଦେଖିପାରୁଥିବେ, ତ ଆମେ ଆଇଛିନି। ତ ଡାଇରେକ୍ଟ ପୁଣି ମୋ ଭାଇ ଯାଉଛି, ଭାଇ ଯେଉଁ କ୍ୟାମେରାରେ ଠିଆ ହେଇଛି ତ ଗାଡ଼ିର ପୁଣି ଓହ୍ଲେଇ ଏଠି ଆମର ଗାଡ଼ି ଚାର୍ଜେସ୍ ପର୍ ଡେ 450 ନେବେ, ଗାଡ଼ି ବର୍ତ୍ତମାନ ପାର୍କିଂ ପାଇଁ ନିଆହେବ, ପ୍ରସିଦ୍ଧ କେଟା ହେବ ଚାଲାଣ ଏଠି ଏଠି ହିଁ କାଟିବାକୁ ପଡ଼େ, ଏଠି କାଟିଲା ପରେ ଯାଇକି ତୁମେ କାଠମାଣ୍ଡୁ ପାଇଁ ଏଣ୍ଟ୍ରି କରିବ। ଏଇଠୁ କାଠମାଣ୍ଡୁ ଘାଟି ଅଛି, ଘାଟି ଦେଇଗଲେ 160 କିଲୋମିଟର ହେବ, ଆଉ ଯଦି ଡବଲ ରୋଡ଼ ଯିବା ତାହେଲେ 290 କିଲୋମିଟର। ଆମେ କେଉଁ ଘାଟିରେ ଆମର ଇଚ୍ଛା ଅଛି ଘାଟିରେ ଯିବା ପାଇଁ, ଟିକେ ରିସ୍କ ରହୁଛି, ପାଣି ଫଲ୍ ହେଉଛି, ୱାଟରଫଲ୍ ଟିକେ ହେଉଛି, କିନ୍ତୁ ଦେଖିବା ପାଇଁ ଭଳିଆ ମାନେ ଆଡ଼ଭେଞ୍ଚର ଭଳିଆ ଜାଗା ଦେଖିବା, ଆମେ କଥାବାର୍ତ୍ତା ହେଇକି ଗୋଟେ କରିବୁ କେଉଁପଟେ ଯିବା ପାଇଁ। ଆମେ 4 ଦିନ ପାଇଁ ପାର୍କିଂ ପାଇଁ ଏବେ କରୁଛୁ, ଆମକୁ ରିଟର୍ନ କଲାକୁ 4 ଦିନ ଭଳିଆ ହେଇଯିବ, 4 ଦିନରୁ ଆମେ ଚାଲାଣ କାଟୁଛୁ। ₹750 ଦିନକୁ, ହଁ ଆଗରୁ 300 ଥିଲା, ଏବେ କ'ଣ ରେଟ୍ ପଡ଼ିଯାଇଛି 450। ଇଣ୍ଡିଆନ୍ କରେନ୍ସି ନେବେ କି ନେପାଳ କରେନ୍ସି ସେଇଟା ଆମେ ପଚାରିବୁ ବୁଝିବୁ ତାଙ୍କୁ, ଯଦି ଇଣ୍ଡିଆନ୍ କରେନ୍ସି ଏଇଠୁ ବର୍ଡ଼ର ନେଇଗଲେ ତ ଆମକୁ ସୁବିଧା ହେବ, କାହିଁକି ତ ତାଙ୍କ ନେପାଳ କରେନ୍ସି ଦେବାକୁ ପଡ଼ିବ। ଠିକ୍ ଅଛି, ଆଉ ଫାଇନାଲି ଆମର ପାର୍କିଂ ପାଇଁ ଗାଡ଼ିର ଯେଉଁ ଚାର୍ଜେସ୍ଟା 4 ଦିନ ପାଇଁ ଆମର ପାର୍କିଂ ନାହିଁ, ଏଇଟା ନେଉଛନ୍ତି ଚାର୍ଜ ବର୍ଡ଼ର ଚାର୍ଜ। 4 ଦିନ ପାଇଁ ଆମର ଥିଲା ଦିନକୁ 450 ଲେଖା ହିସାବରେ ଆମର ହେଇଗଲା, ଚାଲଣ କଟା ହେଲା। ଚାଲାଣ କଟା ସରିଲା ମାନେ ପାର୍କିଂ ବର୍ଡ଼ର ଚାର୍ଜ କଟା ସରିଲା ପରେ ଆମେ ପୁଣି ବାହାରିଲୁ ଆମ ନେପାଳ ଭିତରକୁ। ତ ସାଙ୍ଗମାନେ ଏଇଠି ବ୍ଲଗ୍ଟି ଶେଷ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବେ, ଧନ୍ୟବାଦ।